ମାସର କାମକୁ କିଛି ଦିନ ଭିତରେ କମ୍ପ୍ଲିଟ୍ କରାଯାଇଛି। ଅବିଶ୍ୱାସ ଲାଗୁଛି, ଜମା ନାହିଁ। ପଞ୍ଜାବର ଅମୃତସର ଗୋଲ୍ଡେନ ଟେମ୍ପୁଲର ଗୋଟେ ମାସକ ପରେ ତାଙ୍କ ପର୍ବ ଥିଲା। ସେଥିପାଇଁ ମନ୍ଦିର ସଜାସଜି ଏବଂ ପୋଖରୀ ସଫା କରିବା ଗୋଟେ ବିଗ୍ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ମନ୍ଦିରର କମିଟି ପ୍ଲାନ୍ କଲେ ଆମେ ବଡ଼ ଇଞ୍ଜିନିୟର୍ସ ମାନଙ୍କୁ ଡକେଇବା ଏବଂ ତାଙ୍କ ସହିତ ଡିସ୍କସନ କରିବା କେତେ ଦିନ ଭିତରେ ପୋଖରୀ ସଫା ହେଇପାରିବ, କାହିଁକି ନା ମାସକ ପରେ ଦେଶ ବିଦେଶରୁ ଭକ୍ତମାନଙ୍କର ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଇଞ୍ଜିନିୟର୍ସ ମାନେ ମିନିମମ୍ 6 ମାସ ସମୟ ଲାଗିବ ବୋଲି କହିଲେ। ଏଇ କଥା ବାହାର ଭକ୍ତମାନଙ୍କ କାନରେ ପଡ଼ିଲା। ସେମାନେ ଗୋଟେ ଡେଟ୍ ସ୍ଥିର କଲେ, ଆମେ କିଛି ଦିନ ଭିତରେ କାମଟି କମ୍ପ୍ଲିଟ୍ କରିଦେବା, କାହିଁକି ନା ଏଇଟା ଭଗବାନଙ୍କର କଥା। କିନ୍ତୁ ଅବିଶ୍ୱାସ କରିବେ, ଏତେ ସାରା ଭକ୍ତ ଏକଜୁଟ ହେଲେ ସେ କାମଟି 24 ଘଣ୍ଟାରେ କମ୍ପ୍ଲିଟ୍ ହେଇଗଲା, ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା। ବୟସ୍କ ଲୋକଙ୍କ କଥା ତ ଛାଡ଼ନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ଭଗବାନଙ୍କ ସେବାରେ ଲାଗି ପଡ଼ିଥିଲେ। 24 ଘଣ୍ଟାରେ କାମଟି କମ୍ପ୍ଲିଟ୍ ହେଇଯାଇଥିଲା। ଏଇଟା ହିଁ ତାଙ୍କ କାମ, ସେ ହିଁ ସାହାଯ୍ୟ କରିବେ। ସେ ଇଞ୍ଜିନିୟର୍ସ ମାନେ ନିଜେ ଆସିଥିଲେ ଭିଜିଟ୍ କରିବା ପାଇଁ। 24 ଘଣ୍ଟାରେ କେମିତି ହେଲା ଏବଂ ଗୋଟେ ମିଷ୍ଟେକ୍ ବି ପାଇଲେନି। ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସଫା କରାଯାଇଥିଲା। ଏଇଟା ହେଉଛି ତାଙ୍କ କାମ, ସବୁ ତାଙ୍କରି ଇଚ୍ଛା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବେ।